ଚାଷ କାମ ଠପ୍, ବିଲରେ ଗାଈ ଛେଳି ଛାଡ଼ିଲେଣି ଚାଷୀ। କାହିଁକିନା ସ୍ୱଳ୍ପ ବୃଷ୍ଟିପାତ ସାଙ୍ଗକୁ ଜଳସେଚନର ନାହିଁ ସୁବିଧା, ଫଳରେ ଜମି ଶୁଖିଲା ପଡ଼ିଥିବା ବେଳେ ଚାଷୀ ବୁଣିଥିବା ଧାନ ଓ ତଳି ପକାଇଥିବା ପଲା ଏବେ କାମରେ ଆସୁନି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା, ପୁଇଁତଳା ଓ ଆଗଲପୁରର, ଯେଉଁଠି ମରୁଡ଼ି ପରିସ୍ଥିତି ଚାଷୀଙ୍କୁ ହତାଶ କରିଛି। ଜମି ଫାଟି ଆଁ କରିଥିବା ବେଳେ ଫସଲ ଅମଳର ସବୁ ଆଶା ମୋଡ଼ି ଯାଇଛି। ବର୍ଷା ହେଲେ ମଧ୍ୟ ଧାନ ଫସଲ ବଞ୍ଚାଇ ନହେବା ଆଶଙ୍କା ପରେ ଏବେ ବିଲରେ ଗାଈ ବଳଦ ଛେଳିଙ୍କୁ ଧାନ ଫସଲ ଖୁଆଉଛି ଚାଷୀ। ଦେଖୁନ ଆଜ୍ଞା, ଏ ବର୍ଷ ବର୍ଷାର ପୁରା ସମ୍ପୂର୍ଣ୍ଣ ଅଭାବ, ଯାହାର ଫଳରେ ଲୋକମାନେ ଚାଷ କରିଛନ୍, କଲା ପରେ ବି ରୁଆ ଜମିନ ମାଟି ଫାଟି ଆଁ କଲାନ, ତାପରେ ବେହୁଡ଼ା ଜମିନ ବି ସମସ୍ତେ ମାଟି ଫାଟି ଗଲାନ। ଚାଷୀ ଆଉ ଧୈର୍ଯ୍ୟ ନାଇଁ ଧରବା, ସେମାନେ ସମସ୍ତେ କାଁ ଆର୍ ଯେତେ ବର୍ଷା ହେଲେ ବି ଆଉ ଚାଷଟା ନାଇଁ ହୁଏନା ଆଜ୍ଞା, ସେଥିଲେ ସମସ୍ତେ ଏଇଟା ଗାଈ ଗୋରୁମାନେ ଜମିନ କ୍ଷେତ୍ରରେ ଛାଡ଼ି ଦେଉଛନ୍। କାଁ କରମୁ ଆଜ୍ଞା, ବର୍ଷା ନାଇଁ ହେବାର, ବର୍ଷା ନାଇଁ ହେଲା ବୋଲେ ଆର୍ କାଣା ଏତେ ସକାଳ ବେଲେ ନୂଆଖାଇ ହେବା ବୋଲେ ଇଆଡ଼ୁ ସିଆଡ଼ୁ ଆଣିକରି ଦୁଇ ପଇସା ଖର୍ଚ୍ଚା ବାଣି କରିଛୁଁ, ଇ ଧାନ ଜାଣା ହେଲେ ବି ଆର୍ ନାଇଁ ହୁଏନ, ଆର୍ କାଁ କରମୁ, ଦାଦର ଖଟିଯିମୁ, ନାଇଁ ହେଲେ ଆର୍ କାଁ କରମୁ ଆଜ୍ଞା, ବିଷ ବଦର ଖାଇକରି ମରମୁ, ଆର୍ କାଁ କରମୁ। ପୁଇଁତଳା, ଲୋଇସିଂହା ଓ ଆଗଲପୁର ଅଞ୍ଚଳରେ ପ୍ରାୟ 30,000 ହେକ୍ଟର ଜମିରେ ଧାନ ଚାଷ ହୁଏ। ଚାଷ ପାଇଁ ଏବେ ସୁଦ୍ଧା 500 ମିଲିମିଟର ବର୍ଷାର ଆବଶ୍ୟକ ଥିବାବେଳେ ବର୍ତ୍ତମାନ ସୁଦ୍ଧା 50 ମିଲିମିଟର ବର୍ଷା ହେଉଛି। ନିଅଣ୍ଟିଆ ବର୍ଷା ଯୋଗୁଁ ହଜାର ହଜାର ହେକ୍ଟର ଜମିରେ ଚାଷ କାମ ହୋଇପାରୁନାହିଁ। କାଁ କରମୁ ଆଜ୍ଞା, ପାନ ବର୍ଷା ଛାଡ଼ିଦେଲା, ଛୁଆ ପୁତା ଭୁକା ମଲେ, ଆମେ ବି କାଁ କରମୁ, ଇ ଧାନ ଆର୍ ରୁଇଲେ ହେଲେ ହେବା? ହଁ, ସରକାର ବାହାଦୁର ଯଦି ବିଚାର କରି କରିକି ପ୍ରାୟକୁ କିଛି ନା କିଛି ଦେବା ବୋଇଲେ ଖଟି ଖାଇମୁ, ନହେଲେ ବିଷ ଖାଇ କରି ମରମୁ, ଆର୍ କାଁ କରମୁ ଆମେ ଆଜ୍ଞା। ବର୍ଷା ଟିକେ ବି ବର୍ଷବାରନି ବୋଇଲେ ସବୁ ଚାଷ୍ଟା କରି କରି ତାମାନେ ସବୁ ଆର୍ ହେବାର ଆର୍ ସକ୍ଷମ ନାଇଁନ, ସେଥିର୍ ଲାଗି ଆମେ ଗାଧାମୁରେ ଛାଡ଼ି ଦେଇଛୁ ଆର୍ ନିତ ହୋଇନ ବୋଲିକରି ଇନ୍ସୁରାନ୍ସ କରିଛୁ ଆଜ୍ଞା। ଇନ୍ସୁରାନ୍ସ ଯେନ୍ କରିଛୁଁ, ସରକାର ଯଦି ଦେତେ ବୋଇଲେ ଆମେ କିଛି ଉପକୃତ ହେତୁ, ସରକାର ଯଦି ନି ଦେଲେ କାଁ କରମୁ ଆଜ୍ଞା, ପଇସା ନି ଦେଲେ ଦାଦନ ଖଟି ଯିମୁ, ଯଦି ଦାଦନ ନି ଖଟି ଯାଇ ପାରିଲେ ସରକାରକେ ତ ପହିଲା ଆପତ୍ତି ଏକା କରମୁ, ନହେଲେ ମରମୁ ଯେନ୍ତା ସେନ୍ତା କରି ଆଉ। ଯଦି ରାଜ୍ୟ ସରକାର ଏହି ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ସହିତ କୃଷି ଋଣ ଛାଡ଼ ନ କରନ୍ତି କି ଚାଷୀଙ୍କୁ ସହାୟତା ନ ମିଳେ, ତାହେଲେ ଆଗାମୀ ଦିନରେ ଚାଷୀ ଦାଦନ ଖଟିବାକୁ ଯିବା ସହ ଆତ୍ମହତ୍ୟା କରିବ ବୋଲି ଚେତାବନୀ ଦେଇଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।